ଦେଖନ୍ତୁ ସାଙ୍ଗମାନେ ଆମ ଏଇ ପିଲାଟି କେତେ ସୁନ୍ଦର ଚିତ୍ର ବନେଇଛି। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ଇଏ ହନୁମାନ, ଇଏ ହେଉଛନ୍ତି ଶିବ। ଏଇଟା ଗୋଟେ କିଏ ବନେଇଛି, କିଏ ଆଙ୍କୁ ତ ମୁଁ ଜାଣିନି। କେତେ ସୁନ୍ଦର, ଏଇଟା ହେଉଛି କିଏ ଶ୍ରୀକୃଷ୍ଣ। ଏଇଟା ବି କେତେ ସୁନ୍ଦର ହେଇଛି। ଏଇଟା କ'ଣ, ଏ ଶିବ ଠାକୁର। ଏଇଟା ଗୋଟେ ସିନେରୀ ବନେଇଛି। ଏଠି ବି ଗୋଟେ ଶ୍ରୀକୃଷ୍ଣ ସେ କରିଛି। ଏପଟେ ଆଉ ଗୋଟେ ଶିବ ଠାକୁରଙ୍କର ଏଇଟା ଗୋଟେ ସିନେରୀ ସେ ବନେଇଛି। ଏଇଟା ହେଉଛି ପ୍ରଭୁ ଶ୍ରୀରାମ ଅଛି। ଏଇଟା ହେଉଛି ଶିବଲିଙ୍ଗ। ଏଇଟା ଟିକେ ଦେଖନ୍ତୁ, ସେ ପରଶୁରାମ ବନେଇବା ପାଇଁ ଚେଷ୍ଟା କରୁଛି। ଏ ହନୁମାନ ଖ୍ରୀଷ୍ଟମାସ, ଏଇଟା ଖ୍ରୀଷ୍ଟମାସର ବନେଇଛି। ଏଇଟା କିଏ, ଏଇଟା କିଏ କିରେ? ଏଇଟା ସେ ହନୁମାନ ବନେଇଛି। ଏଇଟା କ'ଣ ପୋକେମନ୍? କौन गांधीजी। एटा पोकेमन आउ ए माने हनुमान बनीची आउ एटा मझरे किए मु तो जानि बहुत भल बनीछु। ताली मारो समस्ते।